ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ ପ୍ରେ ସେଟ୍ କରିଦିଅନ୍ତୁ। ର ପାଦ ଥଣ୍ଡା ହୋଇଯାଏ। ମୃତ୍ୟୁ ପୂର୍ବରୁ ମଣିଷକୁ ଜୀବନର ସମସ୍ତ କଥା ମନେ ପଡ଼େ, ଅର୍ଥାତ୍ ଜନ୍ମ ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସମସ୍ତ କଥା ଫ୍ଲାସ୍ ବ୍ୟାକ୍ ଭଳି ଆଖି ସାମ୍ନାରେ ଆସିଯାଏ। ବିଜ୍ଞାନ ଅନୁସାରେ ଏହି ସ୍ୱପ୍ନ 7 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ଏହାପରେ ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ ଏବଂ ଶେଷରେ ବ୍ୟକ୍ତି ଶୁଣିବାର ଶକ୍ତିକୁ ହରାଇ ବସେ। ପରେ ଶରୀରର ସମସ୍ତ ଚକ୍ର ବନ୍ଦ ହେବାକୁ ଲାଗେ। ଏହି ସମସ୍ତ ଚକ୍ର ଦ୍ୱାରା ଶରୀର ଓ ଆତ୍ମା ପରସ୍ପର ସହ ଯୋଡ଼ି ହୋଇ ରୁହନ୍ତି। କିନ୍ତୁ ଚକ୍ର ବନ୍ଦ ହେବା ଫଳରେ ଶରୀରଠାରୁ ଆତ୍ମା ମୁକ୍ତ ହେବାକୁ ଲାଗେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆତ୍ମା ଶରୀର ସହ ଯୋଡ଼ି ହୋଇ ରହିଥିବାରୁ ସହଜରେ ଆତ୍ମା ଶରୀର ଛାଡ଼ିପାରେନି ଏବଂ ଅନେକ ଥର ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଅସଫଳ ହୁଏ। ଯେଉଁଭଳି ଆମେ ଆମ ସମ୍ପର୍କୀୟଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥାଉ, ଠିକ୍ ସେହିପରି ଆତ୍ମା ବି ନିଜ ମୃତ୍ୟୁକୁ ସହଜରେ ସ୍ୱୀକାର କରିପାରିନଥାଏ। ଶରୀର ତ୍ୟାଗ କରିବା ପରେ ଆତ୍ମା ଶରୀରଠାରୁ 15 ଫୁଟ ଉପରେ ଉଡ଼ିବାକୁ ଲାଗେ। ସେ ନିଜ ସମ୍ପର୍କୀୟଙ୍କୁ କାନ୍ଦୁଥିବାର ଦେଖେ। ସମ୍ପର୍କୀୟଙ୍କ ସମସ୍ତ କଥା ଆତ୍ମାକୁ ଶୁଣାଯାଏ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ରାତି ସମୟରେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରାଯିବା ଉଚିତ ନୁହେଁ। ସୂର୍ଯ୍ୟୋଦୟର ପ୍ରଥମ କିରଣ ପଡ଼ିବା ପରେ ହିଁ ମୃତ ବ୍ୟକ୍ତିର ଅନ୍ତିମ ସଂସ୍କାର କରାଯିବା ଉଚିତ। ଯଦି କୌଣସି ବ୍ୟକ୍ତିର ଅନ୍ତିମ ସଂସ୍କାର ରାତି ସମୟରେ କରାଯାଏ, ତେବେ ତାର ଆତ୍ମା ପ୍ରେତମାନଙ୍କ ପାଖକୁ ଚାଲିଯାଏ। ଏହାପରେ ଆତ୍ମା ସବୁଦିନ ପାଇଁ ପ୍ରେତମାନଙ୍କ ପାଖରେ ହିଁ ରହିଯାଏ। କୌଣସି ବ୍ୟକ୍ତିର ମୃତ୍ୟୁ ପରେ ତା ଶରୀରକୁ କିଛି କ୍ଷଣ ପାଇଁ ବି ଏକା ଛାଡ଼ିବା ଉଚିତ ନୁହେଁ। ଯଦି ମୃତଦେହକୁ ସାରା ରାତି ଘରେ ରଖିବାକୁ ପଡ଼େ, ତେବେ ସମସ୍ତ ସମ୍ପର୍କୀୟ ମୃତଦେହ ଉପରେ ନଜର ରଖନ୍ତି। ଥରେ ଏକ ଗାଁରେ ଗୋଟିଏ ମୃତଦେହକୁ ଏକା ଛାଡ଼ି ଗାଁ ଲୋକ ପଳାଇଥିଲେ। କିଛି ସମୟ ପରେ ଭୂତମାନେ ମୃତଦେହ ଉପରେ କବ୍ଜା କରିଥିଲେ ଏବଂ ମୃତଦେହ ଦ୍ୱାରା ସମସ୍ତ ଗାଁରେ ନିଆଁ ଲଗାଇଥିଲେ ଭୂତ। ଗାଁରେ ହନୁମାନଙ୍କର ଏକ ମନ୍ଦିର ଥିଲା। ଯେଉଁ ମୃତଦେହ ଉପରେ ଭୂତଙ୍କ କବ୍ଜା ଥିଲା, ସେହି ମୃତଦେହ ମନ୍ଦିର ପାର କରିବା ସମୟରେ ହନୁମାନ ମୂର୍ତ୍ତି ଦେଖି ଭୟରେ ମୃତଦେହ ଛାଡ଼ି ପଳାଇଥିଲେ ସମସ୍ତ ଆତ୍ମା। ଏଥିପାଇଁ ମୃତଦେହକୁ ଏକା ଛଡ଼ାଯାଇ ନଥାଏ। ଶେଷରେ ଯମଦୂତମାନେ ମୃତ ବ୍ୟକ୍ତିର ପ୍ରାଣ ନେବାକୁ ଆସିଥାନ୍ତି। ଯେଉଁଭଳି ମୃତ ବ୍ୟକ୍ତି ତା ଜୀବନ କାଳରେ ଅନ୍ୟମାନଙ୍କ ସହ ବ୍ୟବହାର କରିଥିବ, ଠିକ୍ ସେହିପରି ଯମଦୂତମାନେ ଆତ୍ମା ସହ ବ୍ୟବହାର କରନ୍ତି। ଯଦି ମୃତ ବ୍ୟକ୍ତି ଭଲ କାମ କରିଥାଏ, ତେବେ ମୃତ ବ୍ୟକ୍ତିର ଆତ୍ମାକୁ ଯମଦୂତମାନେ ସହଜରେ ହରଣ କରନ୍ତି। ଯଦି କୌଣସି ବ୍ୟକ୍ତି ଜୀବନ କାଳରେ ଅଧିକ ପାପ କରିଥାଏ, ତେବେ ତା ଆତ୍ମାକୁ ଯମଦୂତମାନେ ବହୁତ କଷ୍ଟ ଦିଅନ୍ତି। ଏହାପରେ ଆତ୍ମାକୁ ଏକ ଗୁମ୍ଫାରେ ପ୍ରବେଶ କରାଇ ଯମଦୂତମାନେ ଯମଙ୍କ ପାଖକୁ ନେଇଥାନ୍ତି। ରାସ୍ତାରେ ବୈତରଣୀ ନାମକ ଏକ ନଦୀକୁ ଆତ୍ମା ପାର କରେ। ଏହି ନଦୀରେ କେବଳ ନିଆଁ ଥାଏ। ଯଦି ଆତ୍ମା ଭଲ କର୍ମ କରିଥାଏ, ତେବେ ଏହି ନଦୀକୁ ସହଜରେ ପାର କରିପାରେ। କିନ୍ତୁ ଆତ୍ମା କୁକର୍ମ କରିଥିଲେ ଏହି ନଦୀ ପାର କରିବା ସମୟରେ ଅସହ୍ୟ ବେଦନା ସହିବାକୁ ପଡ଼େ। ଏହାପରେ ଆତ୍ମାକୁ ଯମରାଜଙ୍କ ସାମ୍ନାରେ ଛିଡ଼ା କରାଯାଏ, ଯେଉଁଠାରେ ଚିତ୍ରଗୁପ୍ତ ଆତ୍ମାର ପାପପୁଣ୍ୟ କର୍ମକୁ ହିସାବ କରନ୍ତି। କର୍ମ ଆଧାରରେ ଆତ୍ମାକୁ ସ୍ୱର୍ଗ କିମ୍ବା ନର୍କ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ 36 ପ୍ରକାରର ନର୍କ ଥାଏ। ଏହି ନର୍କରେ ଆତ୍ମାକୁ ବହୁତ କଷ୍ଟ ସହିବାକୁ ପଡ଼େ। ଯଦି କୌଣସି ବ୍ୟକ୍ତି ସମୟ ପୂର୍ବରୁ ନିଜେ ନିଜର ଜୀବନ ନେଇଥାଏ, ତେବେ ତାର ଆତ୍ମାକୁ ଅଧିକ କଷ୍ଟ ସହିବାକୁ ପଡ଼ିଥାଏ, କାରଣ ମଣିଷ ପ୍ରକୃତିର ନିୟମକୁ ଭାଙ୍ଗିଥାଏ, ଯେଉଁଥିପାଇଁ ତାର ଆତ୍ମା ଅଧିକ କଷ୍ଟ ପାଏ। ଯେତେବେଳେ ଆତ୍ମା ଶରୀର ଛାଡ଼େ, ସେତେବେଳେ ବ୍ୟକ୍ତିର ମୃତ୍ୟୁ ହୁଏ। ଶରୀର ପାଞ୍ଚଟି ତତ୍ତ୍ୱରେ ଗଢ଼ା ହୋଇଥାଏ। ଏବଂ ମୃତ୍ୟୁ ପରେ ଶରୀର ପାଞ୍ଚ ତତ୍ତ୍ୱରେ ହିଁ ବିଲୀନ ହୋଇଯାଏ ଏବଂ କର୍ମ ଅନୁସାରେ ଆତ୍ମା ସ୍ୱର୍ଗ କିମ୍ବା ନର୍କ ଯାତ୍ରାରେ ବାହାରି ପଡ଼େ। ଗରୁଡ଼ ପୁରାଣ ଅନୁଯାୟୀ ବାସ୍ତବିକ ଜୀବନରେ କରାଯାଇଥିବା କର୍ମ ଦ୍ୱାରା ବ୍ୟକ୍ତିକୁ ସ୍ୱର୍ଗ କିମ୍ବା ନର୍କ ମିଳିଥାଏ, କିନ୍ତୁ ଯେଉଁମାନେ ସାଧୁ, ସନ୍ଥ, ମୁନି କିମ୍ବା ଋଷି ହୋଇଥାନ୍ତି, ସେମାନଙ୍କ ପବିତ୍ର ଆତ୍ମାକୁ ମୋକ୍ଷ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଆମେ ଆପଣଙ୍କୁ ଜଣାଉଥିବା ଏ ତଥ୍ୟ ଆମେ କେମିତି ଜାଣିଲୁ? ଭଗବାନ ଗରୁଡ଼ଙ୍କ ବିଷୟରେ ତ ଆପଣମାନେ ନିଶ୍ଚିତ ଶୁଣିଥିବେ। ତେବେ ଭଗବାନ ଗରୁଡ଼ ଅମୃତର କଳସ ଧରି ସ୍ୱର୍ଗ ଆସିଥିଲେ, କିନ୍ତୁ ସେ ଅମୃତର ଗୋଟିଏ କଣିକା ମଧ୍ୟ ଚାଖି ନଥିଲେ, ଯେଉଁଥିପାଇଁ ତାଙ୍କୁ ଅମର ବର ମିଳିଥିଲା। କିନ୍ତୁ ଭଗବାନ ଗରୁଡ଼ଙ୍କୁ ମୃତ୍ୟୁ ପରର ରହସ୍ୟ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଲା, ତେଣୁ ସେ ଶ୍ରୀହରିଙ୍କୁ ମନର ଇଚ୍ଛାକୁ ପ୍ରକାଶ କରିଥିଲେ। ଏହି ଜ୍ଞାନକୁ ଆମେ ଗରୁଡ଼ ପୁରାଣ ଭାବେ ବିଶ୍ୱାସ କରୁ। ଆତ୍ମାର ମୃତ୍ୟୁ ଅଛି ନା ଜନ୍ମ ଅଛି, ଏହା କେବଳ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ବଦଳିଥାଏ। କେବଳ ଶରୀର ନଷ୍ଟ ହୋଇଥାଏ, ଆତ୍ମା ସବୁବେଳେ ଅମର ରୁହେ। ଜୀବନ ମୃତ୍ୟୁ ଏକ ଚକ୍ର। ଏଥିପାଇଁ ମୃତ୍ୟୁ ପରେ ରାମ ନାମ ସତ୍ୟ ହେ କୁହାଯାଇ ଅନ୍ତିମ ସଂସ୍କାର କରାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ